ओम नमः शिवाय। जय श्री जगन्नाथ। आज ମୁଁ ଯାହା ଉପରେ କହିବି ସେ ହେଉଛନ୍ତି ରଘୁ ଦାସ। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ସବୁ କଥା ଜଗନ୍ନାଥଙ୍କୁ କହନ୍ତି। ସବୁବେଳେ ଜଗନ୍ନାଥ ମନ୍ଦିର ବାହାରେ ଛତା ଲଗାଇକି ବସିକି ଜଗନ୍ନାଥଙ୍କୁ ଡାକନ୍ତି। ମାନେ ଜଗନ୍ନାଥ ସହ ସବୁବେଳେ ଗପୁଥିବେ, ଭଜନ କୀର୍ତ୍ତନ ଜଣାଣ ଗାଉଥିବେ। ମାନେ ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି, ମନ ପ୍ରାଣ ଦେଇକି। ଆଉ ଜଗନ୍ନାଥ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଜଗନ୍ନାଥ ବି ତାଙ୍କ ପାଖକୁ ସବୁବେଳେ ଆସନ୍ତି। ମାନେ କେତେବେଳେ ପିଲା ରୂପ ଧରି, ବିଭିନ୍ନ ପ୍ରକାର ରୂପ ଧରି ଜଗନ୍ନାଥ ତାଙ୍କ ପାଖକୁ ଆସନ୍ତି। ଜଗନ୍ନାଥ ସହିତ ବୁଲନ୍ତି, ସବୁ କରନ୍ତି, କଥା ହୁଅନ୍ତି, ମିଶନ୍ତି, ଖାଆନ୍ତି, ସବୁ କରନ୍ତି। ଥରେ କ'ଣ ହେଇଛି ନା, ସେ ସକାଳୁ ଉଠିକି ଗୋଟେ ଫୁଲ ଗଛ ପାଖକୁ ଯାଇକି ମାନେ ପୁରା ମନ ଲଗେଇକି ଜଗାକୁ ଡାକି ଡାକି ଜଗା ପାଇଁ ଗୋଟେ ଗୋଟେ କରି ସବୁ ଫୁଲ ତୋଳିଲେ, ଭାପ ଦେଇ ତାକୁ ପୁରା ମାଳଟିଏ ତିଆରି କଲେ। ସେ ଯେଉଁ ମାଳଟା ତିଆରି କଲେ, ସେ ମାଳ ତିଆରି କରିସାରିଲା ପରେ ନେଲେ ମନ୍ଦିର ଭିତରକୁ ଗଲେ। ଯେତେବେଳେ ନେଇକି ଜଗନ୍ନାଥଙ୍କୁ ଚଢ଼ିବା ପାଇଁ ଯେତେବେଳେ ପଣ୍ଡାକୁ ଦେଲେ, ସେଇଠି ପଣ୍ଡା ଦେଖିଲେ ମାଳଟାକୁ ଫେରେଇ ଦେଲେ। କାହିଁକିନା ସେଠୁ ଭୁଲ କରିଦେଇଥିଲେ। କ'ଣ, ସେ ମାଳଟା କଦଳୀ ଗଛରେ ଯେଉଁ ସୂତା ବାହାରେ ସେଇଥିରେ ଗୁନ୍ଥା ହେଇଥିଲା। ତେଣୁ ପଣ୍ଡା ଆଉ ଲଗେଇଲେନି, ସେ ଫେରେଇ ଦେଲେ। ସେଇଠୁ ଆଙ୍କ ମନ, ରଘୁଦାସ ମନ ବହୁତ ଦୁଃଖ ହେଇଗଲା। ସେ କାନ୍ଦି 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 ମନ୍ଦିର ବାହାରକୁ ଆସିଗଲେ। ମନ୍ଦିର ବାହାରେ ଆସି ବସିକି ବହୁତ କାନ୍ଦିଲେ। କହିଲେ, ତୁ ମୋର ଏଭଳିଆ ସାଙ୍ଗ ହେଇଛୁ, ମୋ ସହିତ ଏତେ ସାଙ୍ଗ ହେଉଥିଲୁ, ମିଶୁଥିଲୁ, ଦେଖିଲା ବେଳକୁ ମୁଁ ତୋ ପାଇଁ ଯେତେ ଶ୍ରଦ୍ଧାରେ ଏତେ ଭଲ ପାଏ ଦେଇକି ମାଳଟା ନେଇଥିଲି, ତୁ ମୋ କଥା ବୁଝିଲୁନି, ପିନ୍ଧିଲୁନି, ମାଳଟାକୁ ଫେରେଇ ଦେଲୁ। ତାପରେ କ'ଣ ହେଲା, ସେ ବସିକି ସେ ମାଳ ଧରିକି ବାହାରେ ମନ୍ଦିର ବାହାରେ କାନ୍ଦିଲେ। ସେଦିନ ଦିନ ଗଲା, ସନ୍ଧ୍ୟା ଗଲା, ରାତି ଯେତେବେଳେ ବଡ଼ ସିଂହାର ହେଲା, ସେହି ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ସବୁ ଫୁଲ ଲଗାଗଲା, କୌଣସି ଗୋଟେ ବି ଫୁଲ ରହିଲା ନାହିଁ। ସବୁ ଫୁଲକୁ ସେ ଗଳେଇ ଦେଲେ। ସବୁ ଫୁଲ ଗଳେଇ ଦେଲେ ମାନେ ତଳେ ପଡ଼ିଗଲା। ଯେତେ ଥର ଲଗାଉଛନ୍ତି ସେତେ ଥର ପଡ଼ୁଥାଏ। ବଡ଼ ପଣ୍ଡା ପୁରା ଚିନ୍ତିତ ହେଇଗଲେ, କ'ଣ ହେଇଛି, କିଛି ଭୁଲ ହେଇଗଲା କି? ସେ ସେଇଠୁ କହିଲେ, ହେ କଳା ସାଆନ୍ତ, କଳା ଠାକୁର, ଯଦି କିଛି ଭୁଲ ଅଛି କ୍ଷମା କରିଦିଅ, ଫୁଲକୁ ଗ୍ରହଣ କର। ହେଲେ ଜଗନ୍ନାଥ କାହିଁ ଶୁଣିବେ? ସେ ପୁଣି ଫୁଲ ଖୋସିଦେଲେ, ଫୁଲ ରହିଲାନି। ସବୁ ପଣ୍ଡାମାନେ ପୁରା ଭାଳେଣି ପଡ଼ିଗଲା, କ'ଣ କରିବେ କ'ଣ କରିବେ। ଜଗନ୍ନାଥ ଯଦି ଫୁଲରେ ସଜନ ହେବେ, ତେବେ ଶୋଇବେ କେମିତି? ସେଇଠୁ କ'ଣ କରିବେ, ଆଉ କିଛି କରି ହେଲାନି। ଜଗନ୍ନାଥ ସେଦିନ ବିନା ଫୁଲରେ ରହିଲେ। ଆଉ ଯେତେବେଳେ ପଣ୍ଡାମାନେ ଆସି ଶୋଇଲେ, ସେଦିନ ରାତିରେ ସେ ବଡ଼ ପଣ୍ଡା ଜଣକ ସ୍ୱପ୍ନ ଦେଖୁଛନ୍ତି। ତାଙ୍କୁ ଜଗନ୍ନାଥ ଆସି କହୁଛନ୍ତି, ତମାନେ କେମିତିକା? ମୋ ସାଙ୍ଗ ସେଠି କାନ୍ଦୁଛି, ମୁଁ ଏଠି ଖୁସିରେ ଶୋଇବି? ମୋ ସାଙ୍ଗକୁ ତମାନେ ଫେରେଇ ଦେଲ, ସେ ମାଳ ଧରିକି ଆସିଥିଲା, ଆଉ ମୋତେ ଏଠି ଅଲଗା ଫୁଲର ମାଳ ଦେଉଛ। ମୋ ସାଙ୍ଗ ଯାହା ଦେଖିବ, ଏବେ ବି ସେ ମାଳ ଧରିକି କାନ୍ଦୁଛି, ମୁଁ ଶୋଇପାରିବିନି। ତମେମାନେ କେମିତି ଭାବିଲ ମୁଁ ସେଠି ଶୋଇପାରିବି ଶାନ୍ତିରେ? ସେଠି ମୋ ସାଙ୍ଗ ମାଳ ଧରିକି କାନ୍ଦୁଛି ମନ୍ଦିର ବାହାରେ, ମୋର ସେଇ ମାଳ ଦରକାର, ନହେଲେ ମୁଁ ଶୋଇବିନି। ସେଇଠୁ ବଡ଼ ପଣ୍ଡା ଉଠି ପଡ଼ିଲେ। ରାତି ଅଧରେ ସେ ଅଲଗା ପଣ୍ଡାମାନଙ୍କୁ ଡାକିକି ସବୁ କଥା କହିଲେ। ସେଠି ସବୁ ପଣ୍ଡାମାନେ ମିଶିକି ଯାଇକି ଖୋଜିଲେ। ତାପରେ ରଘୁଦାସ ଦେଖିଲା ବେଳକୁ ମନ୍ଦିର ସାମ୍ନାରେ ବସିକି ସେଇଭଳିଆ ମାଳ ଧରିକି କାନ୍ଦୁଛି। ତାକୁ କହିଲେ, ଚାଲେ, ଏଇଭଳିଆ ତ ଜଗନ୍ନାଥ ତ ମାଳ ଖୋଜୁଛନ୍ତି, ତୁ ମାଳ ମାଗୁଛନ୍ତି, ତୁ ମାଳଟା ଦେ। ସେଇଠୁ ରଘୁଦାସ ବହୁତ ଖୁସି ହେଇଗଲା କି ସେ ଏତେ ଯେଉଁ ଭଲ ପାଇବା ଭାବ ଦେଇ ମନ ଲଗେଇ ଯେଉଁ ମାଳଟା ତିଆରି କରିଥିଲା, ତାକୁ ଜଗନ୍ନାଥ ପିନ୍ଧିବେ। ସେଇଭଳିଆ ଆଉ ଥରେ ଇଂରେଜ ଶାସନ ସମୟରେ ଥରେ ରଥଯାତ୍ରା କଥା। ରଥଯାତ୍ରା ପାଇଁ 3 ରଥରେ ପୁରା ସବୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ସମସ୍ତେ ବିଜେ କଲେ ରଥ ଚାଲିବ ବୋଲି। ରଥକୁ ଟାଣିଲେ, ରଥ ଜମା ବି ଗଡ଼ିଲାନି। କ'ଣ କରିବେ, ଆଉ କିଛି କରିହେଲାନି। ଶେଷରେ ସେତେବେଳେ ଇନଚାର୍ଜ ତ ଥିଲେ ରଥର ଇଂରେଜମାନେ ନା। ଇଂରେଜମାନେ କ'ଣ କରିବେ, ଦୁନିଆ ସବୁ ପ୍ରକାର ଯେତେ ପ୍ରକାର ଚେଷ୍ଟା କଲେ, ରଥ ଗଡ଼ିଲା ନାହିଁ। ସେମାନେ ହାତୀ ଆଣିଲେ, ଶକ୍ତିଶାଳୀ ସବୁ ହାତୀ। ସେ ହାତୀ ଆସିକି ଟାଣିଲେ, ତାପରେ ବି ରଥ ଗଡ଼ିଲାନି। କ'ଣ କରିବେ? ସେଇଠୁ ସେ ଶୁଣିଥିଲେ ଯେ ରଘୁଦାସ ଭଳିଆ ଜଗନ୍ନାଥଙ୍କ ଜଣେ ସାଙ୍ଗ ଅଛି। ସେ ସେଇଠୁ ରଘୁଦାସକୁ ଡାକିଲେ।
କହିଲେ ସବୁ କଥା। କହିଲେ ଦେଖିଆ ତୁ ତ ଏତେ ସାଙ୍ଗ କହ, ଦେଖିଆ ତୋ ସାଙ୍ଗକୁ କହନି। ସେଠି ରଘୁଦାସ କ'ଣ କଲା ନା ଚଢ଼ିଗଲା ରଥ ଉପରେ, ଆଉ ଜଗନ୍ନାଥଙ୍କ କାନ ପାଖରେ କ'ଣ ସବୁ ଦୁନିଆ କଥା ଗପିଗଲା। ଆଉ ସେ ଗପି ସାରିଛି, ତାପରେ ରଥ ଯେତେବେଳେ ଟାଣିଲେ ରଥ ଗଡ଼ିଲା। ଆଉ ସେଇଠୁ ଇଂରେଜମାନେ କହିଲେ, ଧନ୍ୟ ତମେ ରଘୁଦାସ, ଧନ୍ୟ ତୁମ ଭଗବାନ। ସେମିତି ଆଉ ଥରେ କ'ଣ ହେଇଛି ନା, ଜଗନ୍ନାଥ ରାତିରେ ଆସିକି ରଘୁଦାସ ପାଖରେ ପହଞ୍ଚିଲେ, ଆଉ କହିଲେ ଚାଲ ଯିବା, ମୋର ପଣସ ଖାଇବାକୁ ଇଚ୍ଛା ହେଉଛି, ଚାଲେ ରାଜାବାଡ଼ିରୁ ଆଣିବା। ରଘୁଦାସ ଶୁଣି କହିଲା, ରାତିରେ ରାଜାବାଡ଼ିରୁ? ଯଦି ଆପଣ ପଣସ ଖାଇବା ଇଚ୍ଛା ହେଉଛି, ମୁଁ ଯାଉଛି କିଣିକି ନେଇ ଆସିବି, ତୁମକୁ ଦେବି, ତୁମେ ଖାଇବ। ଜଗନ୍ନାଥ କହିଲେ, ହେ ନା ନା, ସେମିତି କ'ଣ, ମୋତେ ସେଇଟା ଭଲ ଲାଗେନି। ମୋତେ ସେମିତି କ'ଣ କହିଲେ ମୋତେ ଭକ୍ତମାନେ ଆଣି ଦେବେନି, ମୁଁ ତ ଯାହା ମାଗିବି ମୋତେ ଆଣି ଦେଇଦେବି। ମୋତେ ସେମିତି ଖାଇବା ଭଲ ଲାଗେନା। ମୋତେ ଟିକେ ଚୋରି କରିଲେ କି ଖାଇଲେ ମଜାଟା ଗୋଟେ ଅଲଗା ପ୍ରକାର। ମୋତେ ସେମିତି ଚୋରି କରି ଖାଇଲେ ଭଲ ଲାଗେ। ସେ କହିଲେ, ଚୋରି କରିକି ଖାଇବେ କେମିତି? କହିଲେ, ତୁ କ'ଣ ଜାଣିନୁ? ମୋତେ ଯଶୋଦା ମା କେତେ ଲବଣୀ ଖୁଆନ୍ତି, କିନ୍ତୁ ତାପରେ ମୁଁ ଯାଇକି ତା ମାଠିଆ ଭାଙ୍ଗି ଚୋରି କରି ଖାଏ। ମୋତେ ଟିକେ ଚୋରି କରି ଖାଇଲେ ଭଲ ଲାଗେ ବା। ସେ କହିଲା, ହେଲେ ଯେ ନା, ତୁ ଯେ ଜାଣୁ ଚାଲ ଯିବା। ସାଙ୍ଗ ଡାକୁଛି, ରଘୁଦାସ ତ ମନା କରିପାରିବନି। ଗଲା, ଦୁଇ ଜଣ ଗଲେ। ରାତି ଅଧରେ ବାଉଣ୍ଡ୍ରି ଡେଇଁ ରାଜା ବାଡ଼ି ଭିତରେ ପଶିଲେ। ପଣସ ଗଛକୁ ଜଗନ୍ନାଥ ତଳେ ଠିଆ ହେଇଛନ୍ତି, ରଘୁଦାସ ଉପରେ ଚଢ଼ିଲା। ବାଛି ବାଛି ଗୋଟେ ଭଲ ପଣସଟେ ଧଇଲା। ଯେତେବେଳେ ଜଗନ୍ନାଥଙ୍କ ହାତକୁ ପକେଇବ ବୋଲି ଯେତେବେଳେ ଉପରକୁ ପକେଇଦେଲା, ଜଗନ୍ନାଥ ଅଦୃଶ୍ୟ ହେଇଗଲେ। ଗଲା, ସରିଗଲା। ଜୋରସୋର ସାଉଣ୍ଡ ହେଲା, ଏତେ ଜୋରରେ ଶବ୍ଦ ହେଲା, ପଣସଟା ପଡ଼ିଯିବ ନା ତଳେ। ଜଗୁଆଳି ପଳେଇ ଆସିଲା, ସିଏ ବି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଆରେ ରଘୁଦାସ ଭଳି ଏତେ ଭଲ ଲୋକ, ଶାନ୍ତ ଲୋକ, ସିଏ ରାତି ଅଧରେ ବସିକି ଚୋରି କରୁଛି, ସେ ବିଶ୍ୱାସ କରିପାରିଲାନି। ସେ ଯାଇକି ରାଜାଙ୍କୁ ଡାକିଲା। ରାଜା ବି ଆସିକି ଦେଖି କହିଲେ, ରଘୁଦାସ ଜଗନ୍ନାଥଙ୍କ ସାଙ୍ଗ, ସିଏ ପୁଣି କେମିତି? ସେ ଆସିକି ରଘୁଦାସକୁ ଡାକିକି ନେଲେ, ପଚାରିଲେ କ'ଣ ହେଇଛି? ରଘୁଦାସ କହିଲା, ମୁଁ କ'ଣ କରିବି, ମୋତେ ଜଗନ୍ନାଥ ଆସିକି କହିଲେ ଏବେ ଚୋରି କରିବା ପାଇଁ। ରାଜା କହିଲେ, ମୋତେ ତ କହିପାରିଥାନ୍ତ, ମୁଁ ତ ତୁମକୁ 8-10ଟା ଦେଇପାରିଥାନ୍ତି। କହିଲା, ମୁଁ କିଛି କରୁନି, ମୁଁ ସତ କହୁଛି, ମୋତେ ଜଗନ୍ନାଥ ଆସିକି କହିଲେ ଏଭଳିଆ ଚୋରି କରିବା ପାଇଁ। ଆଉ ତାଙ୍କୁ ଏମିତି କଲେ ମଜା ଲାଗେ, ତାଙ୍କୁ ଭଲ ଲାଗେ ଚୋରି କରି ଖାଇବାଟା, ଏମିତି ମଜା ବି ଆସିବ। ମୋତେ କହୁଛନ୍ତି, କହିଲେ ତୁ ତ ଏତେ ସରଳ, ଚାଲେ ଥରେ ମୋ ସହିତ ଚୋରି କର, ଦେଖ କେମିତି ମଜା ଲାଗିବ। ମୁଁ ଆଉ କ'ଣ କରିବି, ଆସିଥିଲି। ସେଇଠୁ ରାଜା ଆଉ ସମସ୍ତେ ହସିଲେ ବହୁତ। ହସିଲା ପରେ ସେଇଠୁ ବିନା ଦଣ୍ଡରେ ତାକୁ ରାଜା ଛାଡ଼ିଲେ। ଇଏ ଗଲା। ଆଉ ଗୋଟେ ଘଟଣା ସେଭଳିଆ, ରଘୁଦାସ ଯେତେବେଳେ ଶେଷ ସମୟ ହେଇଗଲା, ତା ଦେହ ବହୁତ ଜୋର ଖରାପ ହେଇଗଲା। ମାନେ ସେ ବିଛଣାରୁ ଉଠି ପାରିଲାନି, ତା ଦେହ ସାରା ପୁରା ଘା ହେଇଗଲା। ମାନେ ସେ ଏତେ ଜୋର ଖାଇଗଲା ଯେ ସେ ଘର ଉପରେ ସବୁ ଗନ୍ଧେଇଲା। ଆଉ ତା ପାଖରେ ତ କେହି ନାହାନ୍ତି, ସେ କାରଣ ଜଗନ୍ନାଥଙ୍କ ଭରସାରେ ଆସିକି ଏକା ରହିଛି। ସେଠୁ କ'ଣ କରିବ, ଟୋଟାଲି ଉଠିପାରିଲା କିଛି କରିନି, ତା ଦେହ ପୁରା ଖରାପ ହେଇଗଲା। ସେ କିଛି ଇଏ କରିପାରୁନଥିଲା, ଉଠିପାରୁନଥିଲା। ସେଠୁ ଜଗନ୍ନାଥ କ'ଣ କଲେ ନା, ଆଉ ତା ଭରସା ଭାଙ୍ଗିବେ କି? ଜଗନ୍ନାଥ କ'ଣ କଲେ ନା, ଗୋଟେ ପିଲା ବେଶ ହେଇକି ଗଲେ। ଯାଇକି ସେ ତାଙ୍କ ଦେହ ସାରା ଚନ୍ଦନ ଆଉ ଅଲଗା ସୁଗନ୍ଧିତ ଦ୍ରବ୍ୟ ସବୁ ଲଗେଇଦେଲେ, ଯେମିତି ସେ ଘା'ରା ସବୁ ଭଲ ହେଇଯିବ। ଆଉ ଟୋଟାଲି ପୋଛି ପକେଇଲେ, ତାଙ୍କୁ ସଫା କରିଦେଲେ, ସେ ଘର ଦ୍ୱାରକୁ ବି ସଫା କରିଦେଲେ, ଟୋଟାଲି ସବୁ ସଫା କରିଦେଲେ। ତାପରେ ଯେତେବେଳେ ରଘୁଦାସର ଆଖି ନିଦ ଭାଙ୍ଗିଗଲା, ଆଖି ଖୋଲିଲା, ସେ ଦେଖିଲା ବେଳକୁ ଜଗନ୍ନାଥ ସବୁବେଳେ ସେବା କରୁଛନ୍ତି। ସେଇଠୁ କହିଲା, ଗଲା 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 ଗଲା, ସରିଗଲା, ମୋତେ ଏତେ ବଡ଼ ପାପର ଭାଗିଦାରୀ କରିଦେଲ, ଏ କେମିତି କଥା? ଭକ୍ତମାନେ ଭଗବାନଙ୍କୁ ସେବା କରନ୍ତି, ତୁମେ ଭଗବାନ ହେଇକି ମୋ ସେବା କେଉଁ ହିସାବରେ କରୁଛ? ସେଇଠି ଜଗନ୍ନାଥ କହୁଛନ୍ତି, କିଛି ହେଇନି, ତୁ କାହିଁ ପାପର ଭାଗିଦାରୀ ହେବୁ? ତ ଯେମିତି ଭକ୍ତମାନଙ୍କୁ ଭଲ ଲାଗେ ଭଗବାନଙ୍କୁ ସେବା କରିବାକୁ, ଭଗବାନଙ୍କୁ ବି ଭଲ ଲାଗେ ଭକ୍ତମାନଙ୍କୁ ସେବା କରିବାକୁ। ତମେ ତମେ ଯେମିତି ମାନେ ଭଲ ପାଅ ଭଗବାନଙ୍କ ସେବା କରିବାକୁ, ମୁଁ ବି ସେମିତି ଭଲ ପାଏ ମୋ ଭକ୍ତଙ୍କ ସେବା କରିବାକୁ। ସେ କହିଲା, ଯଦି ମୋତେ ଏତେ ଭଲ ପାଉଛ, ଏତେ ଇଏ କରୁଛ, ସେବା କରିବାକୁ ଏତେ ଇଚ୍ଛା, ତ ମୋତେ ଭଲ କରିଦେଲନି। ସେମାନେ କହିଲେ, ନା, ମୁଁ ଚାହୁଁନି ତୁ ଭଲ ହଉ, ମୁଁ ଚାହୁଁଛି ତୁ ତୋର ଯେତିକି କର୍ମ କରୁଛୁ, ତୁ ସେ କର୍ମଫଳଟା ତୁ ଏଇଠି ପାଇଯା, ତାପରେ ତୁ ତ ମୋ କତିକି ଯିବୁ। ମୋ କତିକି ଗଲେ ଆମେ ମିଶିକି ରହିବା, ବହୁତ ମଜା କରିବା। ମୁଁ କିନ୍ତୁ ଚାହୁଁନି ମୁଁ ତ ସେବା କରିବି।
ଏତିକି ରହୁଛି। ଇଏ ହେଲା ରଘୁଦେଶଙ୍କର ଜଗନ୍ନାଥଙ୍କର ବନ୍ଧୁ ବା ସାଙ୍ଗର କଥା। ନମସ୍କାର।